ବିକଳ୍ପ ପାଇଁ କାଟିଲେ ଗଛ, ଭୁଲିଗଲେ ନିଜ ଦାୟିତ୍ୱ। ବିକାଶ ନାଁରେ ବିନାଶର ଚିତ୍ର ଦେଖିଲା ଓଡ଼ିଶା। ଖଣି ଖାଦାନ, ଶିଳ୍ପ ପ୍ରତିଷ୍ଠା ଓ ରାସ୍ତା ନିର୍ମାଣ ପାଇଁ କଟାଗଲା ଲକ୍ଷାଧିକ ଗଛ। କିନ୍ତୁ ବିଡ଼ମ୍ବନାର ବିଷୟ, ବନୀକରଣ କଥା ଭୁଲିଗଲେ ସରକାର। ଆମେ କହୁଛୁ ନବୀନ ସରକାରଙ୍କ କଥା। ବିଜେଡି ସରକାର ପରିବେଶ ସୁରକ୍ଷା ପାଇଁ କେତେ ଚିନ୍ତିତ ଥିଲେ ତାହାର ମିଳିଛି ପ୍ରମାଣ। ଗତ ତିନି ବର୍ଷ ମଧ୍ୟରେ ରାଜ୍ୟରେ ବିଭିନ୍ନ ଖଣି, ଶିଳ୍ପ ପ୍ରତିଷ୍ଠା ଏବଂ ରାସ୍ତା ନିର୍ମାଣ ପ୍ରକଳ୍ପ ପାଇଁ 19% ଜମିରେ ହୋଇଛି ବନୀକରଣ। 2021-2023 ମଧ୍ୟରେ 6,556.5 ହେକ୍ଟର ଜଙ୍ଗଲ ଜମିକୁ ଡାଇଭର୍ସନ ପାଇଁ ରାଜ୍ୟ ସରକାର ଅନୁମତି ଦେଇଥିଲେ। ବିକାଶ ପ୍ରକଳ୍ପର କାର୍ଯ୍ୟକାରିତା ପାଇଁ ପ୍ରାୟ 1.36 ଲକ୍ଷ ଗଛ ମଧ୍ୟ କଟାଯାଇଥିଲା। ବିବିଧତା ପାଇଁ କ୍ଷତିପୂରଣ ବାବଦରେ ବନ ବିଭାଗ କଟାଯାଇଥିବା ଗଛର 10 ଗୁଣ ରୋପଣ କରିବାର ଥିଲା। ଦୁର୍ଭାଗ୍ୟର କଥା, ମାତ୍ର 4.90 ଲକ୍ଷ ଚାରା ରୋପଣ କରି ନିଜ ଦାୟିତ୍ୱ ସାରିଦେଇଛନ୍ତି ବନ ବିଭାଗ। ବିଧାନସଭାରେ ବିଧାୟକ ପବିତ୍ର ସାଉତା ଏହି ପ୍ରସଙ୍ଗ ଉଠାଇବା ପରେ ପୂର୍ବ ସରକାରର ଏହି ଗୁମର ସାମ୍ନାକୁ ଆସିଛି। ତିନି ବର୍ଷ ଭିତରେ ଯେଉଁ ଖଣି ଖାଦାନ, ଶିଳ୍ପ କାରଖାନା ପ୍ରତିଷ୍ଠା ଏବଂ ରାସ୍ତା ନିର୍ମାଣ ନିମନ୍ତେ 6,556.954 ହେକ୍ଟର ଜଙ୍ଗଲ ଜମିକୁ ଭାରତ ସରକାରଙ୍କର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ଅନୁମୋଦନ ପ୍ରଦାନ କରିଛନ୍ତି। ତଥ୍ୟ ପୁରାପୁରି ମିଥ୍ୟା, ଏହାର କୌଣସି ଯୁକ୍ତିଯୁକ୍ତ ନାହିଁ। କେବଳ କାଗଜ କଲମରେ ସେ ରିପୋର୍ଟ ଦେଇଦେଇଛନ୍ତି, କିନ୍ତୁ ଏହାର କୌଣସି ସତ୍ୟତା ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ବିଗତ ସରକାର ଯାହା କହିଛି ତାକୁ ପୁନରାବୃତ୍ତି ନ କରନ୍ତୁ ବର୍ତ୍ତମାନର ସରକାର, ଏବଂ ବିଗତ ଦିନରେ ଯାହା ଘଟିଯାଇଛି କିମ୍ବା ଯେଉଁ ରିପୋର୍ଟ ଦେଇଛନ୍ତି ସରକାର ତାର ଉଚିତ ତଦନ୍ତ କରାଯାଉ। ଖଣି ଖାଦାନ, ଶିଳ୍ପ ପ୍ରତିଷ୍ଠା ଓ ରାସ୍ତା ନିର୍ମାଣ ପାଇଁ କଟାଯାଇଥିବା ଗଛ ବହୁ ପୁରୁଣା ଗଛ। ଶହ ଶହ ବର୍ଷ ଧରି ପରିବେଶର ସୁରକ୍ଷା କରିଆସୁଥିବା ଗଛ ଆଖି ପିଛୁଳାକେ କଟା ହୋଇଗଲା, ଆଉ ଏହା ବଦଳରେ ନୂଆ ଗଛ ଲଗାଯାଇଛି। ଗଛ କେତେ ଲାଗିଲା ତାର ହିସାବ ସରକାରଙ୍କ ପାଖରେ ଅଛି ସତ, କିନ୍ତୁ କେତେ ଗଛ ବଞ୍ଚିଲା ତାର ତଥ୍ୟ କାହାରି ପାଖରେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ଏସବୁ ପ୍ରତି ଗୁରୁତ୍ୱ ନଦେଲେ ପରିସ୍ଥିତି ଅସମ୍ଭାଳ ହୋଇପାରେ ବୋଲି ଆଶଙ୍କା କରିଛନ୍ତି। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଆଗାମୀ ଦିନରେ ଆହୁରି ଅଧିକ ଅଧିକ ସଂଖ୍ୟାରେ ଏବଂ ତୀବ୍ରତାରେ ହେବାକୁ ଯାଉଛି। ସେଥିପାଇଁ ପ୍ରକୃତିକୁ ସୁରକ୍ଷା ଦେବା, ଜଙ୍ଗଲ ସମ୍ପଦକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ଗତ ତିନି ବର୍ଷରେ ବିକାଶ ନାଁରେ ଓଡ଼ିଶାରେ କେତେ ଗଛ କଟାଯାଇଛି ଓ କେତେ ବନୀକରଣ ହୋଇଛି, ଏନେଇ ବିଧାନସଭାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ ବିଧାୟକ ପବିତ୍ର ସାଉତା। ଉତ୍ତରରେ ତଥ୍ୟ ଦେବା ସହ କ୍ଷତିପୂରଣ ବୃକ୍ଷରୋପଣ ପାଇଁ ଯୋଜନା ଧାର୍ଯ୍ୟ ହୋଇଥିବା ଅର୍ଥ ସମ୍ପୃକ୍ତ ବ୍ୟବହାରକାରୀ ସଂସ୍ଥା କାମ୍ପା ଫଣ୍ଡରେ ପୈଠ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ।